ଚିକେନ ଡିନର ଟା ହେଲେ କରିକି ଦିଅନ୍ତୁ। ରେକର୍ଡିଂ କରୁଛନ୍ତି। ଆବେ 4 ନମ୍ବର ଜୟ ଅଛି ବିରୁ କାଇଁ? ମତେ ମାନେ କହିବ। ପୁରା ଯଦି କେହି ନଥିବେ ଆରାମରେ ମସ୍ତ ମାରିବା। ତୁମେ ଯାଉଁगा मैं तेरे बुलाने पे लौटना। ଆରେ ନୂତନ ଗାଁରେ ତ ନାଇଁ ବା ଲାଗୁନି ଆଉ ମୁଁ ଆଉ ଶୁଣୁନି ଗୀତ ଯାହା ବୋଲୁଛି। ବୁଝିଲୁ ଗେଣ୍ଡୁ ମାନେ ଲୁଡୁର ତ ସାପ ଖେଳୁଥିବୁ। 28 ନମ୍ବର ସିଢି ଟା ପୁରା 98 ନମ୍ବର ସିଢି ଯାଇ ଯାଇଛି ହେଲା। ମାନେ 28 ନମ୍ବର ସିଡିରେ ଉଠିଲେ ତୁ 98 ନମ୍ବର ଯାଇ ଯିବୁ ଆଉ 2 ପକେଇଲେ ଜିତିବୁ। କିନ୍ତୁ ସବୁବେଳେ ମୁଁ ସେ 28 ରେ ଉଠୁଛି 98 କୁ ଯାଉଛି ସେ 99 ନମ୍ବର ସାପଟା ଖାଇଦଉଛି ପୁଣି 7 କୁ ପଳେଇବ। ଆରେ କା ଟୋଟାଲି ମୁଁ ଯାଇପାରୁନି ମାନେ ଖେଳୁନି ଏଇଟା ମାନେ ଆକ୍ଚୁଆଲି ଥିଙ୍ଗ ଯୋଉଟା ଚାଲିଛି ମୁଁ ସେଇଟା କହୁଛି। ଏଟା ତମେ ଥିଲ? ସବୁ ତ ଲୁଟି ନେଇଗଲ 9mm ଟା ଛାଡିଲ କାହିଁକି ତାକୁ ନେଇ ଯାଇଥାନ୍ତ ବେଗ ଟାକୁ ତ ନେଇଗଲ। VSS କାଇଁ ହଁ ସେଠି କରିଦେଇଥାଉ ମୁଁ ତଳୁ ଗୋଟେ ବେଗ ନେଇକି ଆସେ। ହାଟକୁ ଆଇଛି ଗୋଟେ ବେଗ ଫେଗ ଦେଇନି। I need a weapon. ବହୁତ ଏଥର ହେଲ୍ଥ କିଟ୍ ଦେଇ ଦଉଛି ନେଇଯାଉ ସମ୍ଭବ ଗୋଟେଇ ଦେଇଛି ପୁରା ଆସନି ନିଅ। I got supplies. VSS ର କୌଣସି ସନ୍ଧାନ ନାହିଁ ନା? ସେ ଗୋଟେ କାହା ଗାଡି ଚଢେଇଲାଣି ତା ପାଖରେ ଏନିମି ତା ପାଖରେ। ଜଣକୁ ମାରିଦେଲି ଆଉ ଜଣେ ମାରୁଛି। କୋଉ ଜାଗାରେ? ଏଇ ନାଲି ଘରେ ଅଛି ତା ଲୁଟିବାକୁ ବି ଦଉନି। ଜାଣିପାରିଲୁ କୋଉଠି? ମାରୁଥାଉ ମୁଁ ଲୁଟେ ମାରୁଥାଉ। ଆରେ ଦେଖିବ କଣ ଏଇଠି Marked ପୁରା a ଏଇଠି ବା। location. Help! ତେରିକା ଭାଇ କୋଉଠି? ଦବ ସେଇଠୁ ରୁହ। ତମେ ବା ଦେଖୁଥିଲ। Location Thank you. marked. ବ୍ୟାଗ Location marked.
ଆଇଲା अबे 4 नंबर रुक जा, मेरे पास कुछ नहीं ले बाबा। ସବୁ ଲୁଟି ନେଲା। ଶହେ ପଛରେ କିଛି ଗାଡି ଅଛି? ଏଟା ପର୍ସନାଲି ମୁଁ ଦେବି। ଗଲା ଭିତରକୁ ଆସ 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 ସବୁ। Danger ahead. କିଏ କୋଉଠି ମାରୁଛ ବେ? ଲୁଟି I got supplies. ମତେ କାଲି ସେ ସାଇକେଲ ସିନ୍ ଟା ବଢିଆ ଲାଗିଲା। ସେ ସାଇକେଲ ନେଇ ପଳେଇଲେ ଲାଷ୍ଟ ମଲେ ଯୋଉ, ମୁଁ ଥରେ ଜାଣିପାରିଲିନି ସେ କୋଉଥିରେ ଯାଉଛନ୍ତି। VSS ମିଳିଗଲା ଭାଇ। जिंदगी रे कामयाबी मिलू कि न मिलू, किंतु VSS मिलवाटा इम्पोर्टेंट। बेटा नहीं कि चल मत। ଆସ ଆସ ଜୋନ୍ କୁ ଯିବା ଆସ। ତମେ କୋଉଟା ହଉଛ? ତମ ଗାଡି ଏଟା ନୁହଁ। और फार्म है ଯିବା ରେଡି दा ମାରିବାକୁ। फार्म ଯିବା। देखो ना नहीं करता ହଁ फार्म ଚାଲ ଗୋଟେ फार्म ଯିବା। ସେଫ୍ ଜାଗା, ମାନେ नहीं ଭଲ सेव नहीं। ପୋଜିସନ ରେ ଗୋଟେ ରଖ। ନା ନା ସେଫ୍ ଦରକାର ନାହିଁ, କିନ୍ତୁ ଭଲ ପୋଜିସନ ରେ ରଖ। ନାଇଁ ମ୍ୟାନେଜର ଫ୍ୟାନେଜର ପୋଜିସନ ଦରକାର ନାହିଁ, କିନ୍ତୁ 300 ଗୁଳି ସାରି ହବ VSS ରେ ସେମିତି ଜାଗାରେ ରଖ।
से ड्रॉप को जाऊँ गाड़ी चेंज कर। रिकॉल ହାଇଡ୍ରାଇଡ୍ ଥାଇପାରନ୍ତି। I got supplies. ठीक नहीं मैं डिसाइड करनी ରୁହା ରୁହି ନାହିଁ, ଚାଲ ଦେଖ କିଏ କୋଉଠି ଅଛି ଖାଲି। ଯୋଉଠି ଧୁମଧାମ ହେବେ ସେଇଠି ରହିବ। ଲୁଟିବାକୁ Zone. ଯାଉଛନ୍ତି। लास्ट गोटे लोक थिबो डब्बा पड़थियो सुंबई लुटियो କୋଉଠି ଦେଲା ଏପଟେ ଦେଲା ନା ସେପଟେ ଦେଲା? ସେପଟେ ଦେଲ ନଦୀ ସେପଟେ ଗୋଟେ ସିଜନ ଥିଲେ ବ୍ରିଜ ଉପରେ ଭରା କ୍ୟାମ୍ପେନ ହଉଥିଲା ନା କୋଉଠି କିଏ ଅଛନ୍ତି ହାଇଡ୍ରା? ଏତେ ତ ଭୁଲିଗଲେ କୋଉଠି କିଛି ନାହାନ୍ତି। ଓ ଚାଲ ସେପଟକୁ ଯା, ବ୍ରିଜ ସେପଟକୁ ଚାଲ। ନାଇଁ ବ୍ରିଜ ଦେଖ ତ। କିଏ ଅଛନ୍ତି ହାଇଡ୍ରା? क्या देखा जाऊनाହାନ୍ତି ଦୃଶ୍ୟମାନ ହଉନାହାନ୍ତି ଏଇଟା ବଢିଆ ଲାଗିଲା ଏଇଟା ମୋ ବଗିରେ ଆଣ୍ଠେଇକି ମୋ ଗୋଡ କାଟିଲାଣି ହଁ ମା ଆଉ ଟିକେ ଆଗକୁ ଯିବାକୁ ପଡିବ। ଆମ ୱାରଲେସ୍ ରେ ତ କାହିଁ କାହା ସାଉଣ୍ଡ ଶୁଭୁନି ଭାଇ ସେ ଟ୍ରକ୍ ଟା ଦୂରରେ ରଖ ୱାରଲେସ୍ ରେ ପାକିସ୍ତାନୀ ରେଞ୍ଜରଙ୍କ ସାଉଣ୍ଡ ମିଳୁନି ଆଉ କିଏ ନାହାନ୍ତି? ଆଉ 30 ଜଣ ଥିଲେ କଣ 20 ଜଣ ଦେଖେଇଲେଣି ଭୁଲ ଦେଖଉଛି
ମରାମରି କୋଉଠି ହଉଛନ୍ତି? ହଁ ବା, ଯେତେ ଆବେ, ଗୁଳି ଆବେ, କମ କଣ? ଥିବ ସେତେ ବଢିଆ ଶିକାର ମିଳିବ। ଆଉ ଯେତେ ଗୁଳି ହଁ, ଅଧିକ ଆଣିବ କିଛି ମିଳିବନି, ଜିରୋରେ ଆସ, ମରିବ ଆସ। ଆଇଲେ କଣ? ସବୁ। ଏଇଠି କାଇଁ ଥାଇପାରନ୍ତି ଲାଗୁଛି। ଆଉ ଖସଉଛ? Marked a location. ବୋପାଲୋ, 4 ନମ୍ବର ଗୋଟେ କଣ ନମ୍ବରଟା ଧରିଛି। Enemies ahead. ହଁ ଭାଇ, Marked a location. ରେଞ୍ଜ ପାଉନି 404। ଗୁଳି ଗୁଡା କେମିତି ଯିବ ଦେଖିବ। ଏଇଟା ଗାଡି ନେଇକି ମୋ ପାଖକୁ ଯା। Enemies ahead. ଏଇଟା ମୋ ପାଖକୁ ଗାଡି ନେଇକି ଆ। ଗାଡି ତ ପଛପଟେ। ଧୀରେ ଧୀରେ ଆ। ଏଇଠି ରଖିଦେ। ମୋ ଭାଇ ସାଙ୍ଗେ। ଭାଇ ଭାଇ, ଏପଟ Marked a ପାହାଡରୁ ତତେ location. ଦେଖିଲେଣି। ସେ ରସ୍ କରୁଛନ୍ତି, ରହିଯାଏ। ତୁ ଯଦି ବିଏସଏସ ରେ ମାରିବୁ ମାର। ଛାଡ ଦେ ମାରନି। ରେଞ୍ଜ କେତେ ଅଛି? Marked a location. ନକ୍ କରିବା। Marked ଆଉ a ଗୋଟେ ଏଠି location. Marked a ନହେଲେ ନାଇଁ ସେ ଏଠି ଗାଡି location. ହେଲା ଆମ ହେଲା। ପାଖକୁ ଗୋଟେ। Help! ଏ ଭାଇରେ, ନେଡା ଏଇପଟେ ଉଠୁଛି। Marked a location. Help! Help! ଏ ବାପରେ, ସବୁ ଯାକ ନା। ହୁଁ। 4 नंबर पीछे आ, 4 नंबर पीछे आ। Thank you. 4 नंबर को दियो, 4 नंबर को। किए काको दो, 4 नंबर दियो उसको। Thank you. Thank you. Location marked. ତ ମାର ସେପଟୁ। ଫଲ୍ସ ଫାୟାର କର ନହେଲେ ମାର। Help! Help!
ନା ତେरी का रीलोड ହେଲାନି यार Watch out! ଏଇଠି ଅଛି ମାର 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 Help! ଖେଳରେ ଆଜି ଛି Thank you. ପୁରା ବେକାର ଖେଳ ଗେମ୍ ପ୍ଲେ ହଉଛି। ଦି ପଟୁ ଖେଳିଛନ୍ତି। ସାଇଡରେ ଦି ଯାଆନି ପଟୁ ଆଗକୁ ଯାଆନି ଖେଳୁଛନ୍ତି। ଜଣେ ଅଛି ମୁଁ ତୁ ନାହିଁ ସେଇଠି ଯା ମୁଁ ସେଇଠି ଯା ସରିଗଲିଣି ତ ପଛରେ। ଓ ସୋମ ଭାଇ ମୁଁ ତୋ ରିଲୋଡ ପଛରେ ଥରେ କଲି ମାରିକି ନହେଲେ ଆଇଥାନ୍ତି। ଆରାମରେ ମରିଥାନ୍ତା ସେ ଭାଇ ତମ ପଛରେ ଗୋଟେ କିଏ କଣ କରୁଛୁ? अरे 4 नंबर मार रहे हैं पीछे से Help! अरे ମୋର ମୋର ये ମାରି ଦିଅ ଖେଳ ଆସିନି ନା କଣ जा उस साइड जा सुन भाई सेउट रिवाइव दियो मारिला बोल ତମ ଲ୍ୟାଗ ହେଇଯାଇଥିଲା ନା କଣ ସେ ମାଇଲା ବେଳେ ମାରିଥାନ୍ତା ନା ଆଉ ଏଇ ପଛୁଆ ଖାଇଲ କଣ ଆରେ ଗାଡି ନେଇ ପଳାଅ ଆରେ ଗାଡି ନେଇକି ପଳାଅ ଯାଇପାରିବନି। ଏଠୁ ହଁ ସେ ଯାଇପାରିବ ଯାଅ ଜଲ୍ଦି ଯାଅ ସେ କଣ ଭାବୁଥିବେ କହିଲ? ହଁ ଭାଇ ଏମିତି ଗୋଟେ କରିବା କଥା। ଧନ୍ୟରେ ଯାଅ ଜୋନ୍ ଭିତରକୁ ପୁରା ପଳା ଆଗୁଆ ପଛ ଚାରିଆଡେ ଖାଉଛ ମାନେ କଟିଯିବ ସେଠୁ ଏଇ ଗୋଟେ ଦୌଡିକି ଏ ଯାଉଛି ଗାଡି ସାମ୍ନା ପଟେ ଚଢା ଗୋଟେ ତାକୁ ଯାଉଛି ସୁମ ଭାଇ ତମର। ଆବେ ଗାଡି ଚଢାଅ ଛାଡ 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 ଯାଅନି ଖାଇବ ଛାଡିଦିଅ। ତ ହଉ ଗାଡି ଟା ହଉ ତ ଚଢେଇଥାନ୍ତା ତାପରେ ଏମିତି ନବା କଣ ଦରକାର ଥିଲା ଜଣେଇଥିଲା ସିଏ ହିଲ ନ ନେଲେ କଣ ଗାଡି ଚଢେଇ ପାରିବେ? ସେ ଗଛ ସାମ୍ନାରେ ସେ ଶୋଇଛି କି କଣ? ରହିଯା ରହିଯା। ଗାଡି ପାଖାପାଖି ରୁହ ଖାଇଲେ ଓହୋ ଓହୋ ଓହୋ। ତେରିକା